ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ଶସ୍ୟ ଶ୍ୟାମଳରେ ଭରପୁର ଏହି ଆନ୍ଦପୁର ନିର୍ବାଚନ ମଣ୍ଡଳୀ, ଯାହାର ଉତ୍ତର ପଟରେ ଶାଳନ୍ଦୀ ନଦୀ ଉପରେ ନିର୍ମିତ ହଦଗଡ଼ ଡ୍ୟାମ୍ ଏବଂ ଦକ୍ଷିଣ ପଟରେ ବୈତରଣୀ ନଦୀ ଉପରେ ନିର୍ମିତ ଆନ୍ଦପୁର ପ୍ୟାରେସ୍। ଏଥିସହ ଆନନ୍ଦପୁରର ଆରାଧ୍ୟ ଦେବତା ଦଧି ବାମନଜୀଉଙ୍କ ଜଗନ୍ନାଥ ମନ୍ଦିର, ଫକୀରପୁରର ବାଲୁଙ୍କେଶ୍ୱର ମନ୍ଦିର ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ପରିଚୟ। ସେହିପରି ଚକ୍ରତୀର୍ଥର ପ୍ରାକୃତିକ ପରିବେଶ ଏବଂ ଗଡ଼ଚଣ୍ଡୀ ମନ୍ଦିର ବି ଏହି ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ସେଥିପାଇଁ ପର୍ଯ୍ୟଟନ ଋତୁ ଏବଂ ପର୍ବପର୍ବାଣୀରେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ଆନନ୍ଦପୁର। ଆମର ଆନନ୍ଦପୁର ଉପଖଣ୍ଡର ପ୍ରସିଦ୍ଧ ରହିଲା ଆମର ଆନନ୍ଦପୁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାଞ୍ଜୀଉ, ଯିଏକି ହଜାର ହଜାର ବର୍ଷ ତଳେ ତାଙ୍କୁ ଆମର କେଉଁଝର ରାଜା କରିଥିଲେ, ଯାହାକି ଆଜି ପ୍ରସିଦ୍ଧ ଲାଭ କରିଛି। ତତ୍ସହିତ ହଦଗଡ଼ ଅଭୟାରଣ୍ୟ, ହଦଗଡ଼ ଅଭୟାରଣ୍ୟ ଯେଉଁଟାକି ଆମର କେନ୍ଦ୍ର ସରକାର ପକ୍ଷରୁ ଯେଉଁ ସେ ଅଭୟାରଣ୍ୟ ଘୋଷଣା କରିଛି, ସେ ଅଭୟାରଣ୍ୟରେ ବୁଲିବା ପାଇଁ ମାନେ ଯେଉଁ ଜାଗାକୁ ଆମେ ଅଭୟାରଣ୍ୟ ତ ଭିତରକୁ ପଶିବାକୁ ନାହିଁ, କିନ୍ତୁ ସେ ହଦଗଡ଼ ଗୋଟେ ମନୋରମ ସ୍ଥାନ। ତତ୍ସହିତ ଅଛି ଆମର ଚକର୍ଚିତା, ଚକର୍ଚିତା ହେଉଛି ଯେଉଁଟା ଶୈବପୀଠ ଏବଂ ଉପାସନା ପୀଠ, ଯେଉଁ ଉପାସନା ପୀଠରେ ବହୁ ବହୁ ଆଗରୁ ଏଇଠି ମୁନି ଋଷିମାନେ ଉପାସନା କରିକି ମାନେ ଏଇଠୁ ଯାଇଛନ୍ତି। ଇଏ ହେଲା ମହାବାରୁଣୀ ସ୍ନାନ, ମହାଘାଟ, ମହା ବୈତରଣୀ ବଡ଼ ମହାଘାଟ, ଝାଡ଼େଶ୍ୱର ମହାକ୍ଷେତ୍ର। ଏଇଠି ବହୁତ ଓଡ଼ିଶାର ବିଭିନ୍ନ ଆଡ଼ୁ ଲୋକ ବି ଆସନ୍ତି। ମହାବାରୁଣୀ ଗୋଟେ ହୁଏ, ଆମର ଯଜ୍ଞ ହୁଏ, ଇଏ ନଅ ଦିନ ସପ୍ତମୀରୁ ପୂର୍ଣ୍ଣମୀ, ସେଥିରେ ବି ବହୁତ ଭକ୍ତ ଏଠି ଖିଆପିଆ ସବୁ ରକମ ଚାଲେ। ଭୌଗୋଳିକ ଦୃଷ୍ଟିକୋଣରୁ ବି ଆନନ୍ଦପୁରର ଗୁରୁତ୍ୱ ଢେର ବେଶୀ। କେନ୍ଦୁଝର ଜିଲ୍ଲାର ପୂର୍ବ ସୀମାନ୍ତରେ ରହିଥିବା ଏହି ନିର୍ବାଚନ ମଣ୍ଡଳୀର ତିନି ପାର୍ଶ୍ୱକୁ ଲାଗି ରହିଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ସରକାରୀ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲାର ସବ୍ଡିଭିଜନ ଭାବେ ଆନନ୍ଦପୁର ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।